ଚୀନ ସହ ଉତ୍ତେଜନା ଭିତରେ ଭାରତ ତାର ବାୟୁସେନାର ବଳ ବଢ଼ାଇବାରେ ଲାଗିଛି। ଆମେରିକା କମ୍ପାନୀ ବୋଇଂ ପୂର୍ବ ଡିଲ୍ ମୁତାବକ କାଲି ଭାରତୀୟ ବାୟୁସେନାକୁ ସମସ୍ତ ଆପାଚେ ଓ ଚିନୁକ୍ ହେଲିକପ୍ଟର ଦେଇସାରିଛି। ଡିଲ୍ ହିସାବରେ 22ଟିରୁ ଶେଷ 5ଟି ଆପାଚେ ହେଲିକପ୍ଟର AH-64E ଓ ଅନ୍ୟ 15ଟିରୁ 5ଟି ଚିନୁକ୍ ହେଲିକପ୍ଟର ଶୁକ୍ରବାର ଭାରତୀୟ ସେନାକୁ ହିଡେନ୍ ଏୟାରବେସ୍ରେ ମିଳିଯାଇଛି। ଏହା ଭାରତ ବାୟୁସେନାର ଶକ୍ତି ବଢ଼ାଇବାରେ ବହୁତ ସହାୟକ ହେବ। ଭାରତର କୂଟନୀତି ଆଗରେ ଚୀନ ପରି ଶକ୍ତିଶାଳୀ ଦେଶ ଆଜି ପଛକୁ ହଟିଯାଇଛି। ବର୍ତ୍ତମାନ ଭାରତ ଏପରି ଲଢୁଆ ହେଲିକପ୍ଟର ଦ୍ୱାରା ଶକ୍ତି ସମ୍ପନ୍ନ ଯାହା ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ର ପାଖରେ ଅଛି। ଭାରତକୁ ଛାଡ଼ି ଅନ୍ୟ କିଛି ଦେଶ ପାଖରେ ଆପାଚେ ହେଲିକପ୍ଟର ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ପାଖରେ ଏହାର ସବୁଠାରୁ ଆଗୁଆ ବା ଡେଭଲପ୍ଡ ଭର୍ସନ୍ AH-64E ଅଛି। ଏଥିରେ ନାଭିଗେସନ, ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନେବାର କ୍ଷମତା, ନୂଆ ସଞ୍ଚାର ପ୍ରଣାଳୀ ଆଦିର ସୁବିଧା ରହିଛି। ଚିନୁକ୍ ହେଲିକପ୍ଟରର ବିଶେଷତା ହେଉଛି ଏହା ବହୁତ ଉଚ୍ଚା ଓ ଅତ୍ୟଧିକ ଗରମ ଜାଗାରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିବ। ଏଥିରେ ମଡର୍ନ ଏୟାର ଫ୍ରେମ୍, କମନ୍ ଏଭିଅନିକ୍ ଆର୍କିଟେକ୍ଚର ସିଷ୍ଟମ୍, କକ୍ପିଟ୍ ଡିଜିଟାଲ ଅଟୋମେଟିକ୍ କଣ୍ଟ୍ରୋଲ ସିଷ୍ଟମ୍ ଅଛି। ଭାରତୀୟ ବାୟୁସେନାର ଶକ୍ତି ବଢ଼ାଇବାରେ ଏହା ଏକ କାରାଗର ହେଲିକପ୍ଟର ସାବ୍ୟସ୍ତ ହେବ। 350 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡୁଥିବା ଆପାଚେ ହେଲିକପ୍ଟରରେ ଅଛି ଆଧୁନିକ ଡିଫେନ୍ସିଂ ସିଷ୍ଟମ୍, ଯାହାକି ସେନାକୁ ପାଗ ସମ୍ବନ୍ଧୀୟ ସୂଚନା ଦେଇଥାଏ। ସମୁଦ୍ରକୁ ଲାଗି ବା ପୁରା ଉପରି ଭାଗରେ ଉଡ଼ିବା ଏବଂ ଅପରେସନ୍ କରିବା ପାଇଁ ଏହା ସକ୍ଷମ ଅଟେ। ଚୀନ ଓ ଭାରତ ଭିତରେ ବର୍ତ୍ତମାନ ସମୟରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ ଭିତରେ ଏହି ଲଡ଼ାକୁ ହେଲିକପ୍ଟର ନିଶ୍ଚିନ୍ତ ଭାବରେ ଭାରତୀୟ ବାୟୁସେନାକୁ ଶକ୍ତି ସମ୍ପନ୍ନ କରିପାରିବ। ବ୍ୟୁରୋ ରିପୋର୍ଟ, ଦର୍ଗଜ.ଇନ୍।